ଭାରତର ସ୍ୱାଧୀନତା ଇତିହାସର କଥା ଆସିଲେ ସାମ୍ନାକୁ ଆସିଥାଏ ଭଦ୍ରକ ଭଣ୍ଡାରୀ ପୋଖରୀର ମଞ୍ଜୁରୀ ଗାଁ କଥା। କାରଣ ଇଏ ହେଉଛି ସେହି ଗାଁ ଯେଉଁଠି ରାତ୍ରିଯାପନ କରିଥିଲେ ମହାତ୍ମା ଗାନ୍ଧୀ। ହରିଜନ ପଦଯାତ୍ରା ବେଳେ 1934 ମସିହା ଜୁନ୍ 2 ତାରିଖ ଦିନ ଯାଜପୁର ଆସି ବୈତରଣୀ ନଦୀ ପାର ହୋଇ ମଞ୍ଜୁରୀଠାରେ ପହଞ୍ଚିଥିଲେ ଗାନ୍ଧୀଜୀ। ପହଞ୍ଚିବା ପରେ ମଞ୍ଜୁରୀରେ ଥିବା ବଳଦେବଜୀଙ୍କ ମନ୍ଦିର ବଡ଼ଦାଣ୍ଡରେ ଏକ ସାଧାରଣ ସଭା କରିଥିଲେ, ଯେଉଁଠି ଅସ୍ପୃଶ୍ୟତା, ମାଦକଦ୍ରବ୍ୟ, ଆଳସ୍ୟ ବର୍ଜନ କରିବାକୁ ଆହ୍ୱାନ ଦେଇଥିଲେ ଗାନ୍ଧୀଜୀ। କିନ୍ତୁ ଗାନ୍ଧୀଜୀଙ୍କ ସ୍ମୃତିର ସ୍ୱାକ୍ଷର ବହନ କରୁଥିବା ମଞ୍ଜୁରୀ ଆଜି ଅବହେଳିତ। ନା ଗାନ୍ଧୀଙ୍କ ନାଁରେ ହୋଇପାରିଛି ରାସ୍ତା, ନା ସରିଛି ପାଠାଗାର। ସେ ସ୍ମୃତିପୀଠ, ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସେଠି, ନୀଳମଣ୍ଡ ଉତ୍ତରା ମୁଖ୍ୟମନ୍ତ୍ରୀ ଥିଲାବେଳେ ସେତେବେଳେ ସେ ଗୋଟିଏ ଛୋଟିଆ ମୂର୍ତ୍ତିଟି ଆଣି ମହାତ୍ମା ଗାନ୍ଧୀଙ୍କର ସେଠି ସ୍ଥାପନ କରାଇଥିଲେ ଏବଂ ସେ ଛଣ ଘର ଅଦାବ୍ଦି ବି ଅଛି। ବିକାଶ ଅସୁବିଧା ତ କାହାରି ସବୁ କ୍ଷେତ୍ରରେ ତ ସରକାର ସହାୟତା ନ ମିଳିଲେ ବିକାଶ ହୁଏ ନାହିଁ, ତେଣୁ ଏଠି ସରକାରୀ ସହାୟତା ନାହିଁ। ଯାହା ଗଭର୍ଣ୍ଣର କହିଦେଇଗଲେ, ଗଭର୍ଣ୍ଣର ଟ୍ରାନ୍ସଫର୍ ହୋଇଗଲା ପରେ ସେ ପଇସା କେତେବେଳେ ଆସି କାମ ହେଲା, ଆଉ କିଛି ପଇସା ହେଇଛି କି ନାହିଁ ସେ ସମ୍ବନ୍ଧରେ ମୁଁ ସମ୍ପୂର୍ଣ୍ଣ ଅନଭିଜ୍ଞ କହିପାରିବିନି। ଗାନ୍ଧୀ ଲାଇବ୍ରେରୀ ହେଲା, ତା ପାଇଁ ଗାନ୍ଧୀଙ୍କ ସମ୍ବନ୍ଧୀୟ କିଛି ପୁସ୍ତକ ମିଳିବା ଦରକାର, ସେଠି ଗୋଟେ ବସିକି ଗାନ୍ଧୀଙ୍କ ଚର୍ଚ୍ଚା କଲା ଭଳି ବ୍ୟବସ୍ଥା ହେବା ଦରକାର। ଏବଂ ଯେଉଁ ବିଚାର ମଞ୍ଚ ଇତ୍ୟାଦି ଯେଉଁ କମିଟି ମାନେ ରହିଛି ସେମାନେ ମଧ୍ୟ ଟାଇମ୍ ଟୁ ଟାଇମ୍ ଆସି ଆଙ୍କ ସହିତ ଯୋଗାଯୋଗ କରି ଏ ବିଷୟରେ ପୁରାପୁରି ଗାନ୍ଧୀଙ୍କ ବିଷୟରେ କିଛିଟା ପଦକ୍ଷେପ ନେଲେ ଗୋଟେ ଗାନ୍ଧୀ ଚିନ୍ତାଧାରାରେ କିଛି ଉନ୍ନତି ହୁଅନ୍ତା ବା ସମାଜରେ କିଛି ଉନ୍ନତି ହୋଇପାରନ୍ତା। କେବଳ ଗାନ୍ଧୀ ପ୍ରତିମୂର୍ତ୍ତିରେ ସୀମିତ ରହିଛି ସ୍ମୃତିପୀଠ। ଗାନ୍ଧୀଜୀ ରହିଥିବା ଏକ ଚାଳ ଘରେ ଭାଗବତ ପଢ଼ାଯାଉଛି। ଗାନ୍ଧୀଜୀଙ୍କ ସ୍ମୃତିରେ ଏକ ସେବାଶ୍ରମ ପ୍ରତିଷ୍ଠା କରି ଦାୟିତ୍ୱ ସାରିଦେଇଛି ପ୍ରଶାସନ। ଏତିକି ମୁଁ ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ସଂସ୍କୃତି ବିଭାଗ ଏବଂ ପର୍ଯ୍ୟଟନ ବିଭାଗକୁ ନିବେଦନ କରିମି, ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ସହିତ ଏକ ଗାନ୍ଧୀ ଡେଷ୍ଟିନେସନ୍ ହାଉସ୍ର ନିର୍ମାଣ ସହିତ ଏ ମାର୍ଗକୁ ଗାନ୍ଧୀ ମାର୍ଗ କରିବା ସହିତ ଏହାର ସୁରକ୍ଷା ନିମନ୍ତେ ଉଚିତ ପଦକ୍ଷେପ ନେବେ। ସେଦିନର ଗାନ୍ଧୀ ସ୍ମୃତିପୀଠ ଆଜି ଅବହେଳିତ ଓ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କେବଳ ଗାନ୍ଧୀ ଜୟନ୍ତୀ ଆସିଲେ ମନେ ପଡ଼େ ଜିଲ୍ଲା ପ୍ରଶାସନ ଏବଂ ରାଜନେତାମାନଙ୍କର। ଏହାର ଭିତ୍ତିଭୂମିର ବିକାଶ ବନ୍ଧା ହୋଇ ପଡ଼ିଛି କେବଳ ଭାଷଣ ମାଧ୍ୟମରେ। ଭଦ୍ରକ ଭଣ୍ଡାରୀପୋଖରୀରୁ ଦୀପ୍ତିରଞ୍ଜନ ସାହୁ, ଅର୍ଗସ୍ ନ୍ୟୁଜ୍।